So hello, hi everyone. Good morning. ଶୁଭ ସକାଳ। ଶୁଭ ସକାଳର ଏହି କୋହଲା ପାଗରେ ମୁଁ କମଳ ତଳ ଡିଷ୍ଟର୍ବ କରିବାକୁ ଚାହୁଁନି, କିନ୍ତୁ କମଳ ତଳ କେହି କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଭିଡ଼ିଓଟା ବନା ହେଲା। ଆଉ ଭିଡ଼ିଓର ବନେଇବାର ଗୋଟେ କାରଣ ଅଛି, ଯେଉଁଟାକି ସତର୍କତା। ବାହାରେ ଆପଣ କାମ କରୁଥିବେ, ବାହାରେ କହିଲେ ଆମେ ତ ବର୍ତ୍ତମାନ ବାଙ୍ଗାଲୋରରେ ଅଛୁ। ଆପଣମାନେ ଜାଣିବେ ଯାଇକି କେଉଁ ଜାଗାରେ ଥିବେ, ଅଦର ଷ୍ଟେଟ୍ରେ ଆପଣମାନେ ଥିବେ, କି ହାଇଦ୍ରାବାଦରେ କି ଗୁଜୁରାଟରେ। ତ ଆମେ ବହୁ କଷ୍ଟରେ କେତେ କାମ କଲେ, କେଉଁ ଦିନ 500-600 300-400 ଯାହା ବି ଆପଣ କମାନ୍ତୁ, ତା ଦେହରେ ଖାଇ ପିଇ ଘରକୁ ପଠାପଠି କି କ'ଣ ଯାହା ବି ଆପଣ ସେଭିଂ ହେଉ ଯାହା ବି ତା ଭିତରେ ଆପଣ ଯଦି ମୋବାଇଲ ଗୋଟେ କିଣିଥିବେ, 3-4 ମାସ କାମ କରିକି ମୋବାଇଲ ଗୋଟେ କିଣିଥିବେ, ଆପଣ ତାକୁ ଯଦି ଚୋରି ହେଉଛି ଆପଣଙ୍କୁ କେତେ କଷ୍ଟ ଲାଗିବ। ଆପଣ ଖାଇବେନି, ଗୋଟେ ଲୋକ ଅଛନ୍ତି 2-3 ଦିନ ଖାଇବେନି, ମୋବାଇଲ ଆଜିକାଲି ସବୁ। ଆଉ ଯଦି ଆପଣ କାମ କରିକି ଆସୁଛନ୍ତି, ଫାଷ୍ଟ ମୋବାଇଲ ହିଁ ଖୋଜୁଛନ୍ତି। ତ ସେଇଭଳିଆ କିଛି ଆଜି ହେଇଛି, ହବାର ଥିଲା, କିନ୍ତୁ ଆମେ ବଞ୍ଚିଗଲୁ। ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ଯାହାଫଳରେ ଆପଣ ସତର୍କ ହେଇଯିବେ ଆଉ ସାବଧାନ ହେଇଯିବେ, ଆପଣ ସାଙ୍ଗରେ ଏମିତି ନ ହେବ। ତ କହିବାର ରିଜିନଟା ଏଇଆ କି ଆଜି ସକାଳୁ ଆମେ ଉଠିକି ମୁଁ ରୋଷେଇରେ ଅଛି, ଆମେ ଆସିକି କବାଟ ଜଷ୍ଟ ଲକ୍ ହେଇନି ଆଉ ଯାଇଛି, ଭିତରେ ଆମର ଗୋଟେ ପିଲା ଶୋଇଛି। ଆଉ ମୋବାଇଲ ତ ଆମର ଏମିତି ଚାର୍ଜ ବସିଥାଏ ସକାଳୁ, କାରଣ ସକାଳୁ ଯିଏ ଯାହା ଡ୍ୟୁଟିରେ ଯିବେ, ସକାଳୁ ଚାର୍ଜ କରି ବସିଥାଏ, କେତେଜଣ ରାତିରେ ବସିଥାନ୍ତି। କିନ୍ତୁ ଏଠି ସକାଳୁ ଚୋର ବୁଲୁଛନ୍ତି, ଭୋର ଟାଇମ୍ରେ ଚୋର ବୁଲୁଛନ୍ତି। ଆପଣମାନଙ୍କୁ ପ୍ରଚୁର ନିଦ ହେଇଥିବ ସେ ଟାଇମ୍ରେ। ଆଉ ତ ସେମିତି ସକାଳୁ ଆଜି ପୁରା ଚୋର ଗୋଟେ ଆସିଥିଲା। ସେ କବାଟ ନକ୍ ନାହିଁ, ପୁରା ଖୋଲିକି ଦେଖିବା ଭିତରେ ଆମ ଜଣେ ଥିଲେ, ଯାଇକି ଦେଖିଦେଲେ। ତାଙ୍କୁ ପଚାରିଲେ, କହିଲେ କ'ଣ ହେଇଛି, ଆଉ କିଛି ନ କହିକି ସେ ପଳେଇଲା ସାଙ୍ଗେ ସାଙ୍ଗେ। ତ ସିଏ ଆଜି ପଳେଇଲା, ଆଉ ଚୋରି କଲାନି, ମାନେ ଆମେ ବଞ୍ଚିଗଲୁ, ନହେଲେ ରୁମ୍ରୁ କିଛି ନା କିଛି ଗୋଟେ ଯାଇଥାନ୍ତା। ଆଉ ହଁ, ତ ଆପଣମାନେ ସାବଧାନ ଅବଲମ୍ବନ କରନ୍ତୁ, ରୁମ୍ର ଡୋର୍ ସବୁ ଲକ୍ କରି ରଖନ୍ତୁ, ଖାସ୍ କରି ଶୋଇବା ଟାଇମ୍ରେ। ଆଉ ସାବଧାନ ଅବଲମ୍ବନ କରନ୍ତୁ, ସତର୍କ ରୁହନ୍ତୁ, ମୋବାଇଲ ଚୋରି ହେବାର ବଞ୍ଚନ୍ତୁ। ନମସ୍କାର, ଜୟ ଜଗନ୍ନାଥ।